ଫିକା ପଡ଼ିଛି ରଜ ମଉଜ। ପ୍ରତିବର୍ଷ ମା ମଙ୍ଗଳା ଷ୍ଟାର କ୍ଲବ ପକ୍ଷରୁ ଆୟୋଜିତ ରଜ ମହୋତ୍ସବ ପାଳନ କରାଯାଇଥାଏ। ଏହି ମହୋତ୍ସବରେ କଦମପାଳ ପଞ୍ଚାୟତର ଲୋକମାନେ ତଥା ଆଖପାଖ ଅଞ୍ଚଳର ଜନସାଧାରଣମାନେ ଉପସ୍ଥିତ ହୋଇ ଆନନ୍ଦ ଉଲ୍ଲାସରେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ହୋଇଥାଏ ଓ ଓଡ଼ିଆ ସଂସ୍କୃତି ପରମ୍ପରା ଏହି ରଜ ପର୍ବକୁ ସମସ୍ତେ ଆନନ୍ଦରେ ପାଳନ କରିଥାନ୍ତି। ଏହି ରଜ ମହୋତ୍ସବର ସଭାପତି ସୂର୍ଯ୍ୟକାନ୍ତ ଜେନା ଏହାକୁ ପରିଚାଳନା କରିଥାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା ପାଇଁ ମା ମଙ୍ଗଳା ଷ୍ଟାର କ୍ଲବ ପକ୍ଷରୁ ଏ ବର୍ଷ ରଜ ମହୋତ୍ସବ ଆୟୋଜିତ ହେବ ନାହିଁ। ଏକ ନିଆରା ଚିନ୍ତାଧାରା ବନସ୍ତେ ଡାକିଲା ଗଜ ଏବେ ବଦଳି ଯାଇଛି। ବନସ୍ତରେ ଆଉ ଗଜର ଡାକ ଶୁଭୁନି। ଏବେ ବନସ୍ତରେ ଗଜ ଆତ୍ମସୁରକ୍ଷା ପାଇଁ ଚିତ୍କାର କରୁଛି। କରୋନା କବଳିତ ରଜ ଏବେ ଛଡ଼େଇ ନେଇଛି ସଜବାଜର ମଉଜକୁ। କେବେ ସେହି ବନସ୍ତର ଗଜ ବର୍ଷାର ଆଗମନକୁ ଦେଖି ଆତ୍ମବିଭୋର ହୋଇ ମନଖୋଲା କଣ୍ଠରେ ଆବାହନ କରିବ ବର୍ଷା ରାଣୀକୁ, ଆଉ କରୋନା ମୁକ୍ତ ଉତ୍କଳ ମାତା ସଜେଇ ହେବ କୁଆଁରୀମାନଙ୍କର ରଙ୍ଗ ବେରଙ୍ଗର ପୋଷାକରେ, ଲାଲ ଟୁକ୍ ଟୁକ୍ ବସନରେ, ପାଦର ଅଳତାରେ, ଗାଢ଼ କଳା ବେଣୀରେ ପଡ଼ିଥିବା ଅତରର ମହମହ ମହକରେ, ମଲ୍ଲି ଫୁଲର କୋଷାରେ, ଗାଁ ମୁଣ୍ଡ ବରଗଛର ଦୋଳିରେ, ଛେନା ଦିଆ ପୋଡ଼ପିଠାର ମହକରେ, ଛେନା ନଡ଼ିଆ ପୁର ଦିଆ ସରୁ ଚକୁଳିରେ, ଆଈ ମାଆର ପାକୁଆ ପାଟିରେ, ରଜ ପାନଖିଆ ନାଲି ଓଠରେ, ଗାଁ ଦାଣ୍ଡରେ ପ୍ରବାସୀଙ୍କ ବାଗୁଡ଼ି ଖେଳରେ। ସତେ କି ଏ ରଜ ଫେରିବ ପୁଣି ଥରେ ଆମ ଗାଁ ଗଣ୍ଡାରେ? ଲେଉଟି ଆସିବ କି ଆଉ ସେ ନିଆରା ପରମ୍ପରା ସାଥିରେ?